ଆଜି ହେଉଛି ପବିତ୍ର ବଡ଼ ଓଷା। ଏହିଦିନ ଭଗବାନ ଶିବଙ୍କ ନିକଟରେ ଗଜଭୋଗ ଲାଗି ହେବାର ରହିଛି ପରମ୍ପରା। ହେଲେ କରୋନା ପାଇଁ ପୂଜା ଫିକା ପଡ଼ିଛି। ବିନା ଭକ୍ତରେ ପୂଜା ପାଉଛନ୍ତି ବାବା ଧବଳେଶ୍ୱର। ପ୍ରତିବର୍ଷ ବଡ଼ ଓଷାରେ ଧବଳେଶ୍ୱର ମନ୍ଦିର ଚଳଚଞ୍ଚଳ ହୋଇଉଠେ। ମାତ୍ର କୋଭିଡ କଟକଣା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମନ୍ଦିର ପରିସରରେ ଭୋର 3ଟାରୁ ରାତି 10ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରିଛି ପ୍ରଶାସନ। ଖାଁ ଖାଁ ହୋଇଛି ପୀଠ। କେବଳ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି। ବାବା ଧବଳେଶ୍ୱର ଆଜି ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ବାବାଙ୍କ ପ୍ରିୟ ବହୁ ପ୍ରସିଦ୍ଧ ଗଜଭୋଗ ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧିରେ ଲାଗି ହୋଇଛି। କିନ୍ତୁ ଗଜଭୋଗ କୌଣସି ଭକ୍ତଙ୍କୁ ଦିଆଯିବ ନାହିଁ। କେବଳ ନୀତି ପାଇଁ ଗଜଭୋଗ ଲାଗି କରାଯାଇଛି। ଯେହେତୁ ସରକାରଙ୍କ ତରଫରୁ ଅତ୍ୟଧିକ ଲୋକ ହେଲେ କୋଭିଡ଼ର ବାତାବରଣ ସୃଷ୍ଟି ହେବ, ସେଥିଲାଗି ଧବଳେଶ୍ୱର ପୀଠକୁ 8 ଦିନ ପାଇଁକା ସ୍ୱତନ୍ତ୍ର ଭାବରେ 144 ଧାରା ଲାଗୁ କରାଯାଇଛି। ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛୁ ଆମେ ଯେ 2020 ଭକ୍ତ ବଡ଼ଓଷାରେ ବଡ଼ସିଂହାରେ ବେଶ ଦର୍ଶନ କରିପାରିଲେନି, କିନ୍ତୁ 2021 ଆଶା କରୁଥିଲୁ ଭକ୍ତମାନେ ଆସି ଦର୍ଶନ କରିବେ। କୌଣସି ପ୍ରକାର ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇପାରିଲା ନାହିଁ। ଆମର ଆଗରୁ ଚାଉଳ ଅଣା 90 ଦିନଠୁ ସବୁ ପୂଜା ବି ସବୁ ପ୍ରସ୍ତୁତ ହୋଇଥାଏ। ଚାଉଳ ଚୁନା କୁଟା ହୁଏ, ତାପରେ ମୁଗ ପୁର ହୁଏ, ନଡ଼ିଆ କୋରା ପୁର ହୁଏ, ସବୁ ଏମିତି ହୁଏ କି ପୂଜା ହୁଏ। ବଡ଼ ସାରା ସବୁ ନୀତି ନିୟମରେ ଆମେ ସବୁ ସବୁଦିନ କରୁ। ସେପଟେ ଆଜି ପଞ୍ଚୁକର ତୃତୀୟ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ। ଆଜି ପ୍ରାତଃ ସମୟରେ ଶ୍ରୀଜୀଉଙ୍କ ଅବକାଶ ନୀତି ଶେଷ ପରେ ଏ ବେଶ ଆରମ୍ଭ ହୋଇଥାଏ। ପୁଷ୍ପାଳକ ସେବକମାନେ ଏ ବେଶ ସମ୍ପାଦନ କରିଥାନ୍ତି। ତ୍ରିବିକ୍ରମ ବେଶରେ ଜଗନ୍ନାଥ ଓ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲଗାଯାଏ। ଚୂଳ 2ଟି ସୋଲ, କନା, ବେତ, ଜମ୍ବୁରା, କଇଁଥ, ଅଠା ଇତ୍ୟାଦିରେ ନିର୍ମିତ ହୋଇଥାଏ। ସେପଟେ କୋଭିଡ କଟକଣା ମଧ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସ୍ୱୟଂ ଭଗବାନ ଆଜି ତ୍ରିବିକ୍ରମ ବେଶ ଅର୍ଥାତ୍ ଆଡ଼କିଆ ବେଶରେ ମହାପ୍ରଭୁ ଆଜି ଶୃଙ୍ଗାର ହୋଇଛନ୍ତି। ଏହି ବେଶକୁ ଦର୍ଶନ କଲେ ମନୁଷ୍ୟର ସମସ୍ତ ତ୍ରିପାଦ ଦୁଃଖ ଏବଂ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ। ମହା ଆଧ୍ୟାତ୍ମିକ ମାସ, ଧର୍ମ ମାସ। କୁହାଯାଏ ବାବା କଳା ବଳଦକୁ ଧଳା କରିଥିବାରୁ ଗଜଭୋଗ ମଧ୍ୟ ଠିକ୍ ସେହିପରି ଉପର ଧଳା ଭିତର କଳା ପୁର ରହିଥାଏ। ପୂଜକ ପରିବାରମାନେ ଗଜଭୋଗ ପ୍ରସ୍ତୁତି କରି ଆତ୍ମତୃପ୍ତି ଲାଭ କରିଥାନ୍ତି। ପୁରୀରୁ ଆଲୋକ ଆଶୁତୋଷଙ୍କ ସହ କଟକ ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ।